ଏଇ ଭିଡ଼ିଓଟି ହେଉଛି ଗତକାଲିର, ମାନେ 13 ଅଗଷ୍ଟର। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଏଇ ବର୍ଷା ପାଇଁ ଆମେ କିଛି ଅପଲୋଡ଼ କରିପାରିନୁ। ତ ଏଇଠି ଦେଖିପାରୁଥିବେ, ମୁଁ ବାରଣ୍ଡା ଉପରେ ହିଁ ବାସନ ମାଜିବାକୁ ଲାଗିଯାଇଛି। ବାସନ ମାଜି ସାରି ଆସିକି ଦେଖିଲା ବେଳକୁ ଆମ ଭାଣିଜୀ ଦୁଇଟା ପେନ୍ ପାଇଁ ଝଗଡ଼ା ଲାଗୁଛନ୍ତି। ତାଙ୍କୁ ପେନ୍ର ସେ କ୍ୟାପ୍ଟା ସେ ଛୋଟ ଭାଣିଜୀଙ୍କୁ ଦେଇ ଦେଇକି ବଡ଼ ଭାଣିଜୀଙ୍କୁ ପେନ୍ଟା ଦେଇଦେଲି, ସେ ଲେଖିବେ। ଏଇଠି ଦେଖିପାରୁଥିବେ, ମୁଁ ଏପଟେ ଆମର ତ ଚୁଲିରେ ଭାତ ରନ୍ଧା ହୁଏ ନା, ତ ମୁଁ ଚୁଲିରେ ନିଆଁ ଜାଳିଲି ଭାତ ରାନ୍ଧିବାକୁ। ଆମ ଚୁଲି ସବୁ ବି ଓଦା ହେଇଯାଇଥିଲା, ମାନେ ଏମିତି ବର୍ଷା। ଏ ବର୍ଷା ପାଗରେ ଆମେ ଟିକେ ଚା ପିଇଥିଲୁ ସମସ୍ତେ ମିଶିକି। ଆଉ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଥିଲି, କାରଣ ମୁଁ ଅଗାଧୁଆରେ ଖାଇବିନି, ସେଥିପାଇଁ ମୋତେ ଭୋକ ଲାଗୁଥିଲା। ଆଉ ଏପଟେ ଆମର ପରିବା ବି କଟାକଟି ସରିଛି। ଆଉ ଏଇଠି ଦେଖିପାରୁଥିବେ, ଆମ ପୋଖରୀରେ କେତେ ପାଣି, ମାଛ ସବୁ ପଳେଇଗଲେ। ଜାଲ ଲଗେଇଛୁ, ହେଲେ ବି ସେ ଡିଆଁ ମାରିକି ପଳେଇଗଲେଣି। ସବୁଆଡ଼େ ପାଣି ହିଁ ପାଣି। ଏ ଆମ ଘର ସେଇ ଯେଉଁ ରାସ୍ତା, ସେଇ ଉପରେ ବି ପାଣି। ଦେଖିପାରୁଥିବେ କେତେ ଜୋରରେ ପାଣି ଆସୁଛି। ଆଉ ମୋ ଭଏସ୍ ବି ଆପଣମାନଙ୍କୁ ଟିକେ ଅଲଗା ଶୁଭୁଥିବ, କାରଣ ମୋ ଦେହ ଟିକେ ଖରାପ ହେଇଯାଇଛି। ଆଉ ଏଇଠି ଆମେ କୁକୁଡ଼ାମାନଙ୍କୁ ବି ଛାଡ଼ି ନଥିଲୁ, କାରଣ ବର୍ଷା ହେଉଥିଲା, ସେ ସବୁ ଭିଜିଯିବେ ବୋଲି। ଟିକେ ବର୍ଷା ଛାଡ଼ିଗଲାରୁ ସେମାନଙ୍କୁ ଆମେ ଛାଡ଼ିଲୁ ଟିକେ ଡେରି କରିକି। ତ ଆଜିର ମିନି ବ୍ଲଗ୍ରେ ଏତିକି ରହୁଛି। ଜୟ ଜଗନ୍ନାଥ।